ଦେଖନ୍ତୁ, ସ୍ପେଶାଲି ଐତିହାସିକ ବାଲିଯାତ୍ରାରେ ଆମେ ଆଜି ବିଗତ 30-35 ବର୍ଷ ହେଲାଣି ଆମେ ଏଇଠି ନେଇକି ଆସୁଛୁ। ଆଉ କଷ୍ଟମରଙ୍କ ଆଶା ବହୁତ ଥାଏ ଆମ ଗୃହସ୍ଥୀ ପ୍ରଡ଼କ୍ଟ ଉପରେ, କାହିଁକି ମାନେ ବର୍ଷରେ ଥରେ ସେ ଆସନ୍ତି ଏଇଠି, ବାଇ ୱାନ୍ ଗେଟ୍ ୱାନ୍ ଅଫର୍ ପାଆନ୍ତି, ଯାହା ବି ସ୍କିମ୍ ଆମ କମ୍ପାନୀ ଦ୍ୱାରା ଦିଆଯାଏ ସେ ପାଆନ୍ତି, ତ ବର୍ଷକୁ ଥରେ ପାଆନ୍ତି। ତ ସୋ ଦ୍ୟାଟ୍ କଷ୍ଟମର ଆର୍ ଭେରି ଏକ୍ସାଇଟେଡ଼ କି ଗୃହସ୍ଥୀ ଆସିବ ମେଳାରେ ଆଉ ଆମେ ଗୃହସ୍ଥୀରୁ ଜିନିଷ ମାନେ ପାଇବୁ। ଆଉ ସ୍ପେଶାଲି ଆମ ଗୃହସ୍ଥୀର ଏବେ ଏମିତି ଅନ୍ ଡିମାଣ୍ଡ, କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ପାସ୍ତା, ଭର୍ମିସିଲି, ସୋୟାବଡ଼ି, ଆଉ ସ୍ପେଶାଲି କେସର ଯେଉଁଟା ସେଫ୍ରନ୍ କହନ୍ତି, ସେଇଟା ଆମର ଏବେ ନୂଆ ଲଞ୍ଚ କରିଛୁ ସ୍ପେଶାଲି କଷ୍ଟମର ଡିମାଣ୍ଡରେ। ତ ସେଇ ରେସ୍ପନ୍ସ ବହୁତ ଭଲ ଆସୁଛି, ଆମେ ସେଥିରେ ଏବେ ଲଞ୍ଚିଂ ଅଫର୍ ବି ଦେଇଛୁ 1+1। ତ ନୋ ଡାଉଟ୍ କଷ୍ଟମର ବହୁତ ଭଲ ରେସ୍ପନ୍ସ ରହୁଛି ସେଇଥିରେ, ଆଶା ତ ଅଛି ହର୍ ଘର ଗୃହସ୍ଥୀ ହର୍ ଘର ଗୃହସ୍ଥୀ। ଗୃହସ୍ଥୀ ମସ୍ତ୍ରର କ୍ୱାଲିଟି ବହୁତ ବଢ଼ିଆ ଆଣ୍ଡ ପ୍ରାଇସ୍ ହଁ ଟିକେ ମେହଙ୍ଗା ଅଛି, ବଟ୍ ବହୁତ ଭଲ କ୍ୱାଲିଟି ଉପରେ ନମ୍ବର ୱାନ୍ ସେଥିପାଇଁ। ଆଉ ବାଲିଯାତ୍ରାରେ ମେନ୍ ତ ସେଇଟା ବାଇ ୱାନ୍ ଗେଟ୍ ୱାନ୍ ମିଳେ, ତ ସେଥିପାଇଁ ଆମେ ଗୃହସ୍ଥୀ ମସ୍ତ୍ର ଅଲୱେଜ୍ ପ୍ରିଫର କରୁ। ମୋ ଘରେ ତ ଅଲୱେଜ୍ ବ୍ୟବହାର ହୁଏ, ବଟ୍ ମୁଁ ଜାଣିବାରେ ମୋର ହେଇଗଲାଣି 13-14 ଇୟର୍ସ ହେଇଗଲାଣି ଆମ ଘରେ ଗୃହସ୍ଥୀ ମସଲା ୟୁଜ୍ ହେଉଛି। ଆମର ଆକ୍ଚୁଆଲି ଗୃହସ୍ଥୀ ମସଲାର ଆମେ ମାନେ ଫେସବୁକ୍ରେ ଦେଖୁ, ଫେସବୁକ୍ରେ ଆମେ ମାନେ ଥାଉ ତାଙ୍କ ସହିତ କନେକ୍ଟ, ପ୍ଲସ୍ ତାଙ୍କ ସହିତ ନ୍ୟୁଜ୍ ହେଲା, ନ୍ୟୁଜ୍ରେ ବି ଦେଖାଏ, ସେଥିପାଇଁ ଆମେ ଜାଣିପାରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।